ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ସନ୍ଧ୍ୟାବେଳିଆ ବର୍ଷା ପାଗରେ ଚାଲନ୍ତୁ ଆମେ ବନେଇବା ଜହ୍ନି ଆଳୁର ଗୋଟେ କଷା। ଜହ୍ନି ଆଳୁକୁ ମୁଁ କାଟିକି ନେଇଯାଇଛି। ଆଳୁକୁ ମୁଁ ଏଠି ଭାଜି ନେଉଛି। ତାପରେ ଆମେ ଭାଜି ନେବା ଜହ୍ନି। ଜହ୍ନିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଲୁଣ ସେଥିରେ ଆଦୌ ପକାଇବେନି। ଭାବିବେ କି ଲୁଣ ଟିକେ ପକାଇଦେଲେ ଶୀଘ୍ର ଭାଜି ହେଇଯିବ କି, ଏହା ଭାବିକି ଲୁଣ ଆଦୌ ପକାଇବେନି, କାହିଁକିନା ଲୁଣ ପକାଇଲେ ମଧ୍ୟ ଜହ୍ନିରୁ ପାଣି ବାହାରିବ। ତାକୁ ଭାଜି ନେବେ। ଭାଜି ନେଇ ସାରିଲା ପରେ ଏବେ ଆମେ ମସଲା ରେଡ଼ି କରିବା। ମସଲା ପାଇଁକି ଏଠି ସେଇ ପ୍ୟାନ୍ରେ ଟିକେ ତେଲ ନେଇଯାଇଛି। ତେଲ ପରେ ଗୋଟେ ଗୋଟା ପିଆଜ ନେଇଛି। ତାପରେ ନେଇଯାଇଛି ଏଥିରେ ଅଦା, ରସୁଣ, ଚିନାବାଦାମ, କାଜୁ, ଟମାଟୋ। ଆଉ ଲାଷ୍ଟକୁ ଏଠି ମୁଁ ନେଇଛି ଗୋଟା ଜିରା, ପାନମଧୁରୀ ଆଉ ଗୋଟା ଧନିଆ। ତାକୁ ଭାଜିକି ଟିକେ ଥଣ୍ଡା ହେବା ପାଇଁ ରଖିଦେବେ। ଥଣ୍ଡା ହେଇଗଲା ପରେ ତାକୁ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏଠି ପ୍ୟାନ୍ରେ କ'ଣ କରିବେ ନା ତେଲ ନେଇଯିବେ। ତେଲ ନେଇ ସାରିଲା ପରେ ସେଥିରେ ଜିରା ପକାଇବେ, ଶୁଖିଲା ଲଙ୍କା, ତେଜପତ୍ର ପକାଇବେ, ଗୁଣ୍ଡ ଲଙ୍କା ପକାଇକି ଭାଜି ନେବେ। ଭାଜି ସାରିଲା ପରେ ସେଥିରେ ପକାଇଦେବେ ଆମେ ବାଟି ରଖିଥିବା ମସଲା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଗୋଳେଇ ନେବେ। ମୁଁ ଏଥିରେ ପକାଇ ନେଇଛି ଆଳୁ, ଏଥିପାଇଁ କି କାହିଁକି ନା ଆଳୁକୁ ବି ଆମର ସିଝିବାର ଅଛି। ଜହ୍ନି ଅପେକ୍ଷା ଆଳୁ ଟିକେ ଟାଇମ୍ ନେବ ସିଝିବାକୁ, ତ ମସଲା ସହିତ ପକାଇଦେଲେ ସେଇଟା ଦୁଇଟା କାମ ଆମର ଏକା ସହିତ ହେଇଯିବ। ଆଳୁ ସିଝିଗଲେ ଏବେ ଆମେ ଟିକେ ଏଥିରେ ପାଣି ଦେଇଦେବା। ତାପରେ ତାକୁ ଗୋଳେଇ ନେବା। ଏବେ ସେଥିରେ ମୁଁ ପକାଇ ଦେଉଛି ଭାଜି ରଖିଥିବା ଜହ୍ନିକୁ। ଜହ୍ନିକୁ ପକାଇକି ତାକୁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ କଞ୍ଚା ଲଙ୍କା ଦୁଇଟି ମୁଁ ଦେଇଦେଇଛି। ତାକୁ ଘୋଡ଼େଇ ଘୋଡ଼େଇ ଭାଜିବେ, କାହିଁକିନା ସେଇଟା ସିଝିବାର ଅଛି। ଆପଣମାନେ ଭାବୁଥିବେ, ଭାଇ, ସନ୍ଧ୍ୟାବେଳିଆ ସ୍ନାକ୍ସ ବନେଇବା କଥା, ଏଗୁଡ଼ାକ କ'ଣ ବନାଉଛନ୍ତି? ଆରେ ଭାଇ, ଏବେ ବି ବନେଇ ଦିଅ, ରାତିରେ ତ କାମରେ ଆସିଯିବ ନା। ଏଠି ଆଳୁ ଆମର ସିଝି ଯାଇଛି ଆଉ ଜହ୍ନି ବି ଦେଖନ୍ତୁ ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି ଜହ୍ନିଟା। ତାପରେ ତାକୁ ଟିକେ ଘାଣ୍ଟି ଦେବେ। ତାପରେ ସେଥିରେ ପକାଇଦେବେ କଟା ଧନିଆ। ଧନିଆ ପକାଇକି ଗୋଳେଇ ସାରିଲା ପରେ ସେଥିରେ ପକାଇ ନେବେ ଗରମ ମସଲା ଗୁଣ୍ଡ। ଦେଖିବେ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆକୁ ନିଶ୍ଚୟ ଘରେ ବନେଇବେ। Thank you.